ହ୍ୟାଲୋ, ଜୟ ଜଗନ୍ନାଥ। ଝାଳ ଆସିଗଲା। ଜ୍ୟାକେଟ୍ ନେଇକି ଆସିଥିଲି, ଜ୍ୟାକେଟ୍ କିଛି କାମ କଲାନି। 2 ରାଉଣ୍ଡ ମାରିଲା ପରେ ତ ସାଙ୍ଗେ ସାଙ୍ଗେ ଝାଳ। ଆଉ ପାଗଟା କୋହଲିଆ ପାଗ ହେଇଛି, ବର୍ଷା ହେଇପାରେ। ଜୀବନରେ କିଛି ଆଉ କହିବାର ଇଚ୍ଛା ନାହିଁ। ବାସ୍, ନିଜର ଫିଟନେସ୍ ରଖ। କିଛି ଯଦି ଇଚ୍ଛା ହେଉଛି କର, କିଛି ଯଦି ଇଚ୍ଛା ହେଉଛି ଚୁପଚାପ ବସ। କ'ଣ କରିବ? ଜୀବନଟା ଆଉ କିଛି ମୂଲ୍ୟ ନାହିଁ। ପାଣି ଫୁଟକା, ଆଜି ମଲେ କାଲି 2 ଦିନ କାନ୍ଦିବେ, ତାପରେ ସବୁ ଠିକ୍ ହେଇଯିବ। କ'ଣ କରିବ, ଛାଡ଼। ଯାହା ହଉ, ଗାଁ ଭିତରକୁ ଦୌଡ଼ିବାକୁ ଆସିଥିଲି। କୁକୁଡ଼ା ଘୁଷୁରି ସବୁ ଦେଖିବାକୁ ପାଉ ସକାଳୁ ସକାଳୁ। କେମିତି ସାଙ୍ଗମାନେ କୁହନ୍ତୁ? ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ୟୁଟ୍ୟୁବରେ। ତାପରେ ତ ଦେହ ଖରାପ ଟିକେ ହେଇଯାଇଥିଲା, ଆଉ ଆସିପାରିନଥିଲି। ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ମୋ ରନିଂ ସରିଗଲା। ଅଧଘଣ୍ଟା ପାଖାପାଖି ଦୌଡ଼ିଲି। ଏବେ ଯିବି ଡ୍ୟୁଟି, ପୁଣି ମୋ କାର୍ଯ୍ୟ ଅବଲମ୍ବନ କରି ପୁଣି ଗନ୍ତବ୍ୟସ୍ଥଳକୁ ଫେରିବି। ଏଇ ତ ଜୀବନ, କ'ଣ କରିବି? ସକାଳୁ ଆଉ ନାହିଁ, ଆଉ ଦୁନିଆରେ କିଛି ନାହିଁ। ହେଲା କି? ସକାଳୁ ଉଠ, କାମ କର, ଖାଅ, ଡ୍ୟୁଟି ଯାଅ, ପୁଣି ଆସ, ପୁଣି ରୋଷେଇ କର, ପୁଣି ନିଜେ ଖାଇବା ବନାଅ, ନିଜେ ମର। ପୁଅ ପିଲାଙ୍କ ଜୀବନଟା ବହୁତ ଅତିବଷ୍ଟ ହେଇ ପଡ଼ିଲାଣି। ଶଳା, ପାଖରେ ପଇସା ଥିଲେ ସମସ୍ତେ ନିଜର, ପଇସା ସରିଗଲେ କୁକୁରଟେ ଘେନ, କେହି ଶଳା ପଚାରିବେନି। ଅଫିସ୍ ଯା, ସେଠୁ ତାନା ଶୁଣିବୁ, ସେଠୁ ଗାଳି ଶୁଣିବୁ, ବହୁତ କିଛି। କାମ କରିବୁ 10 ଘଣ୍ଟା, 12 ଘଣ୍ଟା, ତାପରେ ଗାଳି ଶୁଣିବୁ। ଦୁନିଆ ହେଉଛି ଏହା। ପୁଅମାନଙ୍କ ଜୀବନ ଅତି ଅତିଷ୍ଠ ହେଇପଡ଼ିଲାଣି। ଏମାନେ କେବଳ ଜନ୍ମ ହେଉଛନ୍ତି ଗାଳି ଶୁଣିବା ପାଇଁ, ମରିବା ପାଇଁ, ଆଉ କିଛି ପାଇଁ ନୁହଁ। ମରଣ ତ ସମସ୍ତଙ୍କର ଅଛି, ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ୟାଙ୍କ ଜୀବନଟା, ପୁଅମାନଙ୍କର, ଗାଳି ଶୁଣି ଶୁଣି ଜୀବନଟା କଟିବ। ଜୟ ଜଗନ୍ନାଥ। ରହୁଛି।